YouTube channel Itishree lifestyle. ତ ଫ୍ରେଣ୍ଡସ୍, ଆଜି ଆମର କ'ଣ ସବୁ ହେଉଛି ରୋଷେଇ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏବେ ଆମର ମାଛକୁ ଧୋଇ ନେଉଛି। ଏବେ ଆମର ମାଛ ଧୁଆ ସରିଲା। ଏବେ ମସଲା ରେଡ଼ି କରିବା ପାଇଁ କିଛି ରସୁଣ, ପିଆଜ, ଅଦା, ଜିରା, ଫୁଟଣ, ଏବେ ମସଲା ରେଡ଼ି କରିସାରିଛି। ଚାଲନ୍ତୁ ମସଲାକୁ ବାଟିଦେବା। ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମସଲା ରେଡ଼ି ହେଇସାରିଛି। ଏବେ ଗ୍ୟାସ୍ ଲଗାଇ କଡ଼େଇ ବସାଇଦେବା। କଡ଼େଇ ତାତିଲେ ତେଲ ପକାଇଦେବା। ଏବେ ମାଛରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ ଭଲ ଭାବେ ଗୋଳେଇ ଦେବା। ମାଛ ଦେହରେ ମସଲାକୁ ଏବେ ଭଲ ଭାବେ ଗୋଳେଇ ଦେବା। ଏବେ କଡ଼େଇ ତାତିଲା ପରେ ସେଥିରେ ଗୋଟେ ଗୋଟେ କରି ମାଛକୁ ଭାଜି ନେବା କଡ଼କଡ଼ିଆ କରି। ଏବେ ମାଛ ଭଜା ଆମର ରେଡ଼ି। ଚାଲନ୍ତୁ ମାଛ ତରକାରୀ କରିବା। କଡ଼େଇ ତାତି ସାରିଲା ପରେ ସେଥିରେ ସୋରିଷ ପକାଇଦେବା। ସୋରିଷ ଫୁଟି ସାରିଲା ପରେ ସେଥିରେ ପିଆଜକୁ ପକାଇ ଭଲ ଭାବେ ଭାଜିଦେବା। ଭାଜି ହେଇସାରିଲା ପରେ ସେଥିରେ ଟମାଟୋ ପକାଇଦେବା। ଟମାଟୋ ଭଲରେ ଭାଜି ହେଇସାରିଲା ପରେ ସେଥିରେ ମସଲାକୁ ପକାଇଦେବା। ମସଲାକୁ ଗୋଳେଇ ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁକିଛି ମସଲାକୁ ପକାଇଦେବା। ମସଲାକୁ ଭଲ ଭାବେ ମସଲା ଫୁଟି ସାରିଲା ପରେ ଏବେ ତରକାରୀରେ ଖଣ୍ଡେ ଆମ୍ବୁଲ ପକାଇଦେବା। ଏବେ ଆମର ମାଛ ତରକାରୀ ରେଡ଼ି। ଆଜି ଆମର ଭାତ, ସନ୍ତୁଳା, ଶାଗ ଆଉ ବାଇଗଣ ଭର୍ତ୍ତା ଆଉ ମାଛ। କାହାକୁ ମାଛ ଖାଇବାକୁ ଭଲ ଲାଗେ କି ମାଛରେ କୌଣସି ଆଇଟମ୍ ଖାଇବାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ କରିବ। ଆସନ୍ତୁ ଖାଇବା, କେମିତି ହେଇଛି ଟେଷ୍ଟ କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି।